ଯଦି ଆପଣ ପନିର ପ୍ରିୟ, ତ ଆଜିର ପନିର ରେସିପିଟା ଥରେ ନିହାତି ଟ୍ରାଏ କରିବେ। କଢ଼ା ନେବେ, ତେଲ ଗରମ କରିବେ। ଦେଖନ୍ତୁ, ଏତିକି ଗୋଟେ ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି ପକାଇଦେବେ। ପିଆଜ ଦୁଇଟାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବେ। ପିଆଜକୁ ଆମେ ଟିକେ ଭାଜିଦେବା। ତା ସହିତ ଅଦା ରସୁଣ ପେଷ୍ଟ କରିକି ରଖିଥିବେ, ସେଥିରୁ ଗୋଟେ ଚାମଚ ଦେଇକି ଆଉ ଟିକେ ଭଲସେ ଏହାକୁ କଷି ନେବା। ଆଉ ଦେଖନ୍ତୁ, ପନିର ତରକାରୀ ତ ବିଭିନ୍ନ ପ୍ରକାର ସମସ୍ତେ ବନେଇଥାନ୍ତି। ଆଉ ଟିକେ କଷିଗଲା ପରେ ଏଠି ସବୁ ଗୁଣ୍ଡ ମସଲା ମୁଁ ୟୁଜ୍ କରିଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଟିକେ ଗରମ ମସଲା ନେଇଛି, ପନିର ମସଲା ଗୋଟେ ଚାମଚ ନେଇଛି, ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଭଲସେ କଷିବା। ଟିକେ ଲୁଣ ବି ପକାଇଦେବେ। ଭଲସେ କଷି ହେଇଯିବ। ଟମାଟର, ଟମାଟୋ, ବିଲାତି ତ ଭଲସେ କଷି ହେଇଯିବ। 2 ଚାମଚ ଦହି ଦେବେ। କସୁରୀ ମେଥି ଟିକେ ଦେଇଦେଇଛି। ଆଉ ଏଠି କିଚେନ୍ କିଙ୍ଗ ମସଲା ଦେଇଛି। ଯଦି ଅଛି ଦେବେ, ଯଦି ନାହିଁ ଆପଣ ସ୍କିପ୍ କରିଦେବେ। ତା ସହିତ ଦେଖନ୍ତୁ, ଏଠି ମୁଁ କାଜୁ ଆଉ କିସମିସ୍ ନେଇଛି। କାଜୁକୁ ଛୋଟ ଛୋଟ କରି କାଟି ନେଇଛି, କିସମିସ୍ କିଛି ନେଇଛି। ତାକୁ ପକାଇକି ଆମେ ଟିକେ ଏହାକୁ ଭାଜିଦେବା। ମସଲା ତ ଦେଖନ୍ତୁ, ଭଲସେ କଷି ହେଇ ଆସିବ। ପନିରକୁ ଏଠି 200 ଗ୍ରାମ ପନିର ନେଇଥିଲି, ତାକୁ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିକି ଆମେ ଏଥିରେ ପକାଇଦେବା, କାରଣ ଆମେ ପନିର ଭୁର୍ଜି ବନାଉଛନ୍ତି ନା। ତ ଆଉ ଟିକେ ଏହାକୁ ଭଲସେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଯେହେତୁ ଭୁର୍ଜି ଆମେ ବନାଉଛନ୍ତି, ତ ଅଳ୍ପ ଟିକେ ପାଣି ଦେଇକି ଟିକେ ଭଲସେ ଫୁଟେଇଦେବା। ଏତେ ବଢ଼ିଆ ଟେଷ୍ଟ ସାଙ୍ଗମାନେ ଏହାର। ଆକୁ ଆପଣ ଭାତ ସହିତ ଖାଆନ୍ତୁ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସହଜରେ ବନିଯାଇଥାଏ। ଥରେ ନିହାତି ଏହିପରି ବନେଇବେ, ଦେଖିବେ କିପରି ଲାଗୁଛି ଆଉ କମେଣ୍ଟ କରିବେ ଆଉ ଲାଇକ୍ଟା ନିହାତି କରିବେ।